So it's a long wait for all of us because we do not have any other option. And ei jinish ta bhabile November masaru nei ki aji September bahut kosto lage. आउ ये फील हो ची थर थरे कि कौन हमें एग्जाम देके भूल कर लो कि ये पोस्ट पाई एग्जाम देके कौन भूल कर दी चु मो मतरे हमें किसी भी भूल करनो बिकॉज वी आर फाइटिंग फॉर दिस हमें हमारो हॉक पाई हमें लड़ाई कर चु हमें ये रास्ता को चूज कर चु प्रोटेस्ट करिबा प्रेस मीट करिबा पुणी जुडिशियरी पाको जो जुडिशियरी पाखरो ये सब जिनस जो चली छि एटा हमें लड़ुचु नाई ଆମକୁ କେଉଁଠୁ କିଛି ମିଳିଲାନି କହିକି ଆମେ ଜୁଡ଼ିସିଆରୀ ପାଖକୁ ଗଲୁ ଆଉ ଆମର ଜୁଡ଼ିସିଆରୀ ଉପରେ ଭରସା ଅଛି କହିକି ଏତେ ପର୍ଯ୍ୟନ୍ତ ଲଢ଼ି ଲଢ଼ିକିରି ଆସୁଛୁ ନା ତେଣୁ ଧୈର୍ଯ୍ୟ ଗୋଟେ ମାତ୍ର ୱାର୍ଡ଼ ଯେଉଁଟା ମୁଁ ସବୁବେଳେ କହିଆସୁଛି ଆଉ କହିବି ମଧ୍ୟ ବିକଜ ତମେ ମୋତେ ନିଜେ କୁହ କି ଏଇ ଧୈର୍ଯ୍ୟ ଛଡ଼ା ଆଉ କିଛି ଅପସନ୍ ତମ ପାଖରେ ଅଛି କି ତ ଆଜି ଏଇ ଭିଡ଼ିଓଟା ସେଇମାନଙ୍କ ପାଇଁ ଯେଉଁମାନେ ମୋତେ ବାର ବାର ମେସେଜ୍ ଆଉ କଲ୍ କରୁଛନ୍ତି ଆଉ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି କ'ଣ ଏବେ ଅପଡ଼େଟ୍ କାହିଁକି 21 ତାରିଖ ହିୟରିଂ ହେଇନି ଆଉ 21 ତାରିଖ ପରେ କାହିଁକି କିଛି ଜଣାପଡ଼ୁନି କ'ଣ ଚାଲିଛି ଏବେ କ'ଣ ସିଚୁଏସନ୍ ମାନେ କ'ଣ ଏବେର ସିଚୁଏସନ୍ ସୋ 21 ତାରିଖର କ'ଣ ହେଲା ମ୍ୟାଟର୍ ତ 21 ତାରିଖ ପୂର୍ବରୁ ମୁଁ ଜଣେଇଥିଲି ତା'ର 3-4 ଦିନ ଆଗରୁ ଯେତେବେଳେ ଜଣାପଡ଼ିଲା କି 21 ତାରିଖର ଆମର ମ୍ୟାଟର୍ ଲିଷ୍ଟ ହେଇନି 21 ତାରିଖର ଲିଷ୍ଟ ନ ହେବାର କାରଣ ଭି ଏତେ ପର୍ଯ୍ୟନ୍ତ କ୍ଲିଅର୍ ହେଲା ନାହିଁ ଏଇଆ ଶୁଣିବାକୁ ମିଳିଲା କି 3rd October ଆଇ ଥିଙ୍କ ସମସ୍ତେ ଜାଣିଥିବ ଚିଫ୍ ଜଷ୍ଟିସ୍ ଆମ ଓଡ଼ିଶା ହାଇକୋର୍ଟର ଯିଏ ଅଛନ୍ତି ତାଳପତ୍ର ସାର୍ ସେ ରିଟାୟାର୍ ହେଉଛନ୍ତି ତେଣୁ ଦିସ୍ ମାଇଟ୍ ବି ଅ କେସ୍ କି 21 ତାରିଖର ହିୟରିଂ ହେଲା ପରେ ସେଇଟା ଆଉ ଗୋଟେ ହିୟରିଂ ୟା 2ଟା ହିୟରିଂ ହେଇଥାନ୍ତା ସରିନଥାନ୍ତା ୟା ଅର୍ଡ଼ର ଦେଇପାରିନଥାନ୍ତା ଏମିତି ହେବା କଥା ୟା ତ ଏକେ ମହାପାତ୍ର ସାର୍ ଯେଉଁ ଥିଲେ ସେଦିନର ବେଞ୍ଚରେ ସେ ପାଇଁ ହିୟରିଂ ହେଇପାରିଲାନି କହିକି ସେ ଯାହା ବି ହେଉ ଯାହା ବି ଟେକ୍ନିକାଲିଟି ହେଉ ଆଉ ଥରେ ଥରେ ମନକୁ ତୁମମାନଙ୍କର ଏଇ କ୍ୱେଶ୍ଚନ୍ ଆସୁଥିବ କି ତାଳପତ୍ର ସାର୍କୁ ତ ଜଣାଥିବ ନା କି ସିଏ ତ 3 ତାରିଖକୁ ରିଟାୟାର୍ ହେବାର ଥିଲା ଥିଲେ ତ ସିଏ କାହିଁକି ନେଉଥିଲେ 21 ତାରିଖକୁ ମ୍ୟାଟର 21 ସେପ୍ଟେମ୍ବରକୁ ତ ମୋ କହିବା କଥା ବେଲେ ସେ ଯାହା ବି ହେଉ 21 ତାରିଖ ତ ଯାଇସାରିଲାନି 21 ତାରିଖ ନ ଦେଇକି 10 ଅକ୍ଟୋବର ଦେଇଥିଲେ 15 ଅକ୍ଟୋବର ଦେଇଥିଲେ ବି ଆମେ କିଛି କରିପାରିଥାନ୍ତେ ଆମେ ତ ୱେଟ୍ କରି ବସିଥାନ୍ତେ ନା ଗୋଟେ ଜିନିଷ କଷ୍ଟ ଲାଗୁଛି କି ଏବେ ଯେଉଁ ପିଟିସନର୍ ଅଛନ୍ତି ମାନେ ଦ ଅପୋଜିଂ ସାଇଡ଼୍ ଆମର ଅପୋଜିଟ୍ରେ ଯିଏ ଅଛନ୍ତି ପିଟିସନର୍ ସାଇଡ଼୍ରେ ଯେଉଁ ଆସ୍ପିରାଣ୍ଟମାନେ ଅଛନ୍ତି କ'ଣ ସେମାନେ ଚାହୁଁଛନ୍ତି କି ଡିଲେ ହେଉ କହିକି କ'ଣ ପାଇଁ ଗୋଟେ ଅପିଲ୍ କରୁନାହାନ୍ତି କ'ଣ ପାଇଁ ଗୋଟେ ଅର୍ଲି ହିୟରିଂର ଅପିଲ୍ କାହିଁ କରୁନାହାନ୍ତି ଆଟ୍ଲିଷ୍ଟ 21 ତାରିଖର ଯେହେତୁ ପିଟିସନର୍ ସେମାନେ ତ ମୋର ବି ଏଇ ରିକ୍ୱେଷ୍ଟ ରହିବ ଏଇ ଭିଡ଼ିଓ ମାଧ୍ୟମରେ କି କାଇଣ୍ଡଲି ଯଦି ଜୁଡ଼ିସିଆରୀର ଭରସା ତୁମର ବି ଅଛି ଯଦି ଜୁଡ଼ିସିଆରୀ ଭରସା ଆମର ବି ଅଛି ଯଦି ଜୁଡ଼ିସିଆରୀ ପାଖରେ ତୁମେ ତୁମର ପଏଣ୍ଟକୁ ରଖିବାକୁ ଚାହୁଁଛ ସୋ ଜଲ୍ଦି ସାରିବାକୁ ଗୋଟେ ଅପିଲ୍ ତ କରିପାରିବା ନା ଆମ ପାଖରେ ସେ ଅପସନ୍ ବି ଅଛି ନା ତ ଅପିଲ୍ କରିବା ଦରକାର ନିହାତି କରିବା ଦରକାର ବିକଜ ଏଇଠି ବହୁତ ସାରା ଆସ୍ପିରାଣ୍ଟସ୍ ୱେଟ୍ କରିକି ବସୁଛନ୍ତି ବହୁତ ସାରା ଆସ୍ପିରାଣ୍ଟସ୍ ଏଇ ଯେଉଁ ଆମ୍ବିଗ୍ୟୁଇଟିରେ ବଞ୍ଚିକି ଅଛନ୍ତି ନା ଏଇ ଯେଉଁ ଟାଇମ୍ ଗୁଡ଼ାକ ସ୍ପେଣ୍ଡ ହେଉଛି ନା ସେଇଟା ବହୁତ କଷ୍ଟ ସେଇଟା ବହୁତ କଷ୍ଟ ହେଲା ଆମ ପାଖରେ ଏବେ ଅପସନ୍ ଏଇଆ ଅଛି ଆମେ ବି ଏଇଆ ୱେଟ୍ କରୁଛୁ କି ତାଳପତ୍ର ସରକାର ଅଲମୋଷ୍ଟ ସରିଗଲାଣି ହିୟରିଂ ଏବେ ତ ଆଉ 3-4 ଯାଇ ତ କିଛି ହେଇପାରିବନି 3-4 ପରେ ନ୍ୟୁ ଚିଫ୍ ଜଷ୍ଟିସ୍ ଆପଏଣ୍ଟ ହେଲା ପରେ ଆମେ ନିହାତି ଆମ ଆଡ଼ଭୋକେଟ୍କୁ ରିକ୍ୱେଷ୍ଟ କରିବୁ ମଧ୍ୟ କି ଅର୍ଲି ହିୟରିଂର ଆମକୁ ଗୋଟେ ଡେଟ୍ ଦିଆଯାଉ କହିକି ଆଶା ଅଛି କି ଜଲ୍ଦି ଆମର ଡେଟ୍ ଗୋଟେ ପଡ଼ିଯିବ ଆଉ ଡେଟ୍ ପଡ଼ିକିରି ହିୟରିଂଟା ହେଇଯିବ ଏଇ ମୋମେଣ୍ଟରେ ମୁଁ ଚାହିଁବି ତୁମ ସମସ୍ତଙ୍କୁ ଏଇ ଜିନିଷ କହିବା ପାଇଁ କି ମାନେ ଜଣେ ଜଣେ କହୁଛନ୍ତି ଭାଇ ଆଉ ଭରସା ନାହିଁ ଆଉ ଆଶା ନାହିଁ ଦେଖ ଫାର୍ଷ୍ଟ ଡେ ୱାନ୍ରୁ ବି ଏଇ ଜିନିଷ ତୁମମାନେ ବହୁତ ଜଣ କହି ଆସୁଥିଲେ କି କ'ଣ ୟାର ଫାଇଟ୍ କରି କ'ଣ ଫାଇଦା କିଛି ମିଳିବନି ସେମାନେ ଯାହାକୁ ଚୁଜ୍ କରିବା କଥା ତାଙ୍କୁ ନେଇଯିବେ ଦେଖ ସେ ଜିନିଷ ଚେଞ୍ଜ ହେଲା କି ନାହିଁ ଜୁଡ଼ିସିଆରୀ ଜିନିଷକୁ ଡିଲ୍ କଲେ ଯେଉଁଟା ଯେଉଁ ବେସିସ୍ରେ ହେବା କଥା ରୁଲ୍ରେ ନାହିଁ ଯଦି ନାହିଁ ତ ସେ ଜିନିଷ ତ ହେଲା ନା ତ ଗୋଟେ ପ୍ରକାର ତ ପଜିଟିଭିଟି ଅଛି ନା ସେଇ ପଜିଟିଭିଟିକୁ ନେଇକି ଡବଲ୍ ବେଞ୍ଚରେ ବି ଯେତେବେଳେ ହିୟରିଂ ହେବ ସେ ରୁଲ୍ ବେସିସ୍ରେ ତ ଜିନିଷ ଯିବ ନା ତେଣୁ ମୋ କହିବା କଥା ଏସର ଏକ୍ଜାମ୍ ସରିଛି ଏସର ସ୍କୋର ତୁମର ଯାହା ଆସିବା କଥା ଆସି ମାନେ ଅଲରେଡ଼ି ଦ୍ୟାଟ୍ ହେଜ୍ ବିନ୍ କାଉଣ୍ଟେଡ଼୍ ତ ଏବେ ଆଉ କିଛି ବି ଚେଞ୍ଜ ହେଇପାରିବନି ରାଇଟ୍ ତୁମର 10 ମାର୍କ ବଢ଼ିଯାଇପାରିବନି କି 10 ମାର୍କ କମିଯିବନି ଯେ ସେ ଜିନିଷକୁ ନେଇ କିଛି ଫାଇଦା ନାହିଁ କଟ୍ ଅଫ୍ କ'ଣ ଯିବ କ'ଣ ନାହିଁ ସେଟା ବି ଭାବିବା ଦରକାର ନାହିଁ ବାସ୍ ମୁଁ କହିବି କି ପ୍ରେ କର ସମସ୍ତେ ମିଶିକି ଗୋଟେ ପ୍ରେ କରିବା କି ୟାର ଜଲ୍ଦି ହେଇଯାଉ ଜଲ୍ଦି ସରିଯାଉ ଏତେ କୁହନ୍ତି ନା ଜଷ୍ଟିସ୍ ଡିଲେଡ଼୍ ଇଜ୍ ଜଷ୍ଟିସ୍ ଡିନାଏଡ଼୍ ସେଇଟା ଫିଲ୍ ହେଲାନି ଧୀରେ ଧୀରେ କି ଲେଟ୍ ଯେତେ ହେଇଯାଉଛି ଆମେ ସେତେ ଆମେ ନିରାଶ ହେଇ ଚାଲୁଛୁ ବଟ୍ ମୋ କହିବା କଥା ଆମ ଲାଇଫ୍ରେ ଆମେ ଆସ୍ପିରାଣ୍ଟସ୍ ଆମ ଲାଇଫ୍ରେ ବହୁତ ସାରା ଏମିତି ସିଚୁଏସନ୍ ଆସିବ ଆମକୁ ଡିଲ୍ କରିବାକୁ ପଡ଼ିବ ସୋ ମେନି ଫେଲିୟର୍ସ ୱି ହେଭ୍ ଟୁ ଫେସ୍
ଏମିତି ୱେଟ୍ କରିବାକୁ ପଡ଼ିବ କାଫି ସାରା ଅଛି। ତ ଏଇଟା ତ ବାସ୍ ଗୋଟେ ପ୍ରକାର ଆମ ପାଇଁ ବି ପରୀକ୍ଷା, ତେଣୁ ଏ ପରୀକ୍ଷାରେ ପାସ୍ ହେବାର ଅଛି, ଆମକୁ ଧୈର୍ଯ୍ୟ ଧରିବାର ଅଛି। ତ ଯାହା ବି ଅପଡ଼େଟ୍ ରହିବ, ଯେବେ ବି ଡେଟ୍ ପଡ଼ିବ ୟା ଯାହା ବି ଜିନିଷ ରହିବ, ମୁଁ ନିହାତି ଭିଡ଼ିଓ ମାଧ୍ୟମରେ ସେୟାର କରିବି। ବିକଜ୍ ୟୁ ଅଲ୍ ଆର୍ ଇଗର୍ଲି ୱେଟିଂ ଫର୍ ଦିସ୍ ଭିଡ଼ିଓଜ୍ ଗାଇଜ୍, ଦ୍ୟାଟ୍ସ ୱାଇ ଦିସ୍ ଭିଡ଼ିଓ ଇଜ୍ ହିୟର୍ ଆଣ୍ଡ ଦିସ୍ ଇଜ୍ ଇଟ୍। ସୋ ଏଇଟା ଥିଲା ଏଇ ଜିନିଷ, 21ରେ ହିୟରିଂ ହେଇନାହିଁ, ଆଗକୁ ଆମେ ରିକ୍ୱେଷ୍ଟ କରିବାକୁ ଯାଉଛୁ, ଆମେ ଅପିଲ୍ କରିବା ପାଇଁ ଆର୍ଲି ହିୟରିଂର ଅପିଲ୍ କରିବାକୁ ଯିବୁ, ପ୍ଲାନ୍ କରିବୁ ନିହାତି, କାହିଁକିନା ଆମେ ବି ଚାହିଁବୁ ନା ଜଲ୍ଦି ହେଇଯାଉ କିଛି ଜିନିଷ, ଆମେ ଚାହିଁବୁ, ଆମେ ୱେଟ୍ କରୁଛୁ କି ଆଟଲିଷ୍ଟ ଅପୋଜିଟ୍ ସାଇଡ଼୍ରେ ଯେଉଁମାନେ ଅଛନ୍ତି ସେମାନେ ଆଟଲିଷ୍ଟ, କାହିଁକିନା ଅପିଲ୍ ଅପ୍ସନ୍ ଅଛି ନା। ତ 21ରେ ପଡ଼ିବାର ଥିଲା, ପଡ଼ିନି, ତେଣୁ ଆମେ ରିକ୍ୱେଷ୍ଟ କରିବୁ ନା ସେ ଜିନିଷଟା, ଠିକ୍ ଅଛି। ତ ଯାହା ରହିବ ଅପଡ଼େଟ୍, ଆଇ ୱିଲ୍ ଅପଡ଼େଟ୍ ଗାଇସ୍। ଏଇ ଭିଡ଼ିଓଟା ଯେତେ ହେଇପାରିବ ତୁମେ ତୁମ ସାଙ୍ଗମାନଙ୍କ ସହିତ ସେୟାର୍ କରିନେବ, ଆଣ୍ଡ ମେସେଜ୍ ଆଉ କଲ୍ର ଯଦି ମୁଁ ରିପ୍ଲାଏ ଦେଇପାରୁନି ସେ ପାଇଁ କାଇଣ୍ଡଲି ମନକୁ କିଛି ବି ନେବନି, ବିକଜ୍ ବହୁତ ସାରା କଲ୍ସ ବହୁତ ସାରା ମେସେଜ୍ ଆସୁଛି, ରାଇଟ୍। ସୋ ଥ୍ୟାଙ୍କ ୟୁ ଭେରି ମଚ୍ ଫର୍ ୱାଚିଂ, ଜୟ ଜଗନ୍ନାଥ।